ଗୋଟେ ପୋଷ୍ଟ ଦେଖିଲି, ଯେଉଁଟା ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମାକି ହବିବ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖା ଅଛି ୱାକ୍ଫ ବୋର୍ଡ ସଂଶୋଧନ ବିଲ୍କୁ ଆମେ କୋଉଭଳି ବିରୋଧ କରିବା, ୱାକ୍ଫ ବୋର୍ଡ ସଂଶୋଧନ ବିଲ୍କୁ ବିରୋଧ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ, ତାର ବିବରଣୀ କ'ଣ, ତା ବିଷୟରେ ଗୋଟେ ପୋଷ୍ଟ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଇଛନ୍ତି। ଭଦ୍ରକରେ ଭାଇଚାରାର ଉଦାହରଣ ଦେଇ ହିନ୍ଦୁ ଏବଂ ମୁସଲିମ ଉଭୟଙ୍କୁ ଭୋଟ ବ୍ୟାଙ୍କ ବନେଇବା ଏବଂ ତାପରେ ଏଭଳିଆ କମ୍ୟୁନାଲ ପୋଷ୍ଟ କରିବା, ଏଇଟା କ'ଣ ପ୍ରକୃତ ଭାଇଚାରା? ମୁଁ ଦେଖି ଚାଲିଲି, ଯୋଉଠି ହିନ୍ଦୁ ପର୍ବ ହେଲା, ଯାହା ହେଲା, ସବୁଠି ଆମ ଚେୟାରମ୍ୟାନ ଯାଇ ପହଞ୍ଚି ଯାଉଛନ୍ତି। ସେଟା ଗୋଟେ ଦେଖଉଛି ଆଗାମୀ ଦିନରେ ଗୋଟେ ବହୁତ ଭଲ ଭାଇଚାରା, ଭଲ ଭାଇଚାରା, ଭଲ ଭାଇଚାରା। ଗୁଲମାକି ମ୍ୟାଡାମକୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କ'ଣ ଜାଣିନାହାନ୍ତି ଯେ ୱାକ୍ଫ ବୋର୍ଡ ସଂଶୋଧନ ବିଲ୍ ଆମ ଦେଶ ପାଇଁ କେତେ ଆବଶ୍ୟକତା ଅଛି ତାର? ଆମ ଦେଶରେ ଏମିତି ସଂସ୍ଥା କାହିଁକି ରହିବ ଯେ ଦେଶର କୌଣସି ବି ଜାଗାକୁ, କୌଣସି ବି ଲ୍ୟାଣ୍ଡକୁ ଯଦି ତାର ନିଜର ବୋଲି କ୍ଲେମ୍ କରିଦେବ, ତାହେଲେ ସେ ଜାଗା ତାର ହେଇଯିବ ଆଉ ତା ପାଇଁ କୌଣସି କୋର୍ଟ କଚେରୀ କିଛି ନାହିଁ? ଆପଣ ଏଇଟା ଉତ୍ତର ରଖିପାରିବେ କି, ଦେଶରେ ୱାକ୍ଫ ବୋର୍ଡ ଭଳିଆ ସଂସ୍ଥାର କ'ଣ ଆବଶ୍ୟକତା ଅଛି?